ମିଳୁଛି ନା କିଛି ହଉଛି ମିଳୁ ହଁ ପାଣି ଟିକେ ଅଧିକା ହେଇଯାଇଛି। ମଉସା କେତେ କଣ ପାଇଛନ୍ତି। ହଁ ଏଇରେ ଟିକେ ବେଗଟା ଟିକେ ଖୋଲନ୍ତୁ ନା ଦେଖିବା। ଏଇ ତ ବଡଟେ ଆଉ ଏ ମାଉସୀ ଧନ ନଉଛନ୍ତି। ମଉସା ଗୋଟେ ମିସ୍ କରିଦେଲେ ମାଉସୀ ମିସ୍ କରୁନାହାନ୍ତି। ମାଉସୀଙ୍କର ପୁରା ଏକ୍ସପିରିଏନ୍ସ ଅଛି ମାଉସୀଙ୍କର। ସେ ପୁରା ଯାହା ପଡୁଛି ହାତରେ କିଛି ଅଛନ୍ତି କିସ ଏଇ ତ ବଢିଆ ବଢିଆ କରିଦବା। ହଁ ଦେଖିଆ କଣ ରହିଲା ବାଲେଶ୍ୱର ଏତେ ବାଟ ଆସିଛ ନା ପୁଣି ଗୋଟେ ମଉସା ଗୋଟେ କଣ ପାଇଲେନି ହାତରେ କଣ ଲୁଚେଇକି ରଖିଛନ୍ତି ଦେଖିଆ ମାଉସୀ କି ଦେଇଦେଲେ ମାଉସୀ ଥଳିଆଟା ପଢେଇ ଦେଲେ। ହଁ ମୂଷା ପୁରେଇ ଦେଲେ ତାକୁ।